ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ନିହାତି ଭାବରେ ଜାଣିଛନ୍ତି ଚଳିତ ବର୍ଷ ପିଜି ପାଇଁ ଏକକ ପ୍ରାବେଶିକ ପରୀକ୍ଷା ହେବ। ତେଣୁ ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଯେକୌଣସି ସୋସିଆଲ ମିଡ଼ିଆ ଜରିଆରେ। ତେବେ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଲୋକ ସାହିତ୍ୟ ଉପରେ। ମୁଁ ପୂର୍ବ ଭିଡ଼ିଓରେ ଚର୍ଯା ଗୀତିକା, ମାଦଲା ପାଞ୍ଜି, ଅଭିଲେଖ, ପଞ୍ଚଶଖା ଉପରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛି। ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି ନିଶ୍ଚିତ ଭାବରେ ଥରେ ଦେଖନ୍ତୁ, କାହିଁକିନା ସମସ୍ତ ଭିଡ଼ିଓ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ହିଁ ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏମିତି ନୂତନ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା। ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଚାର, ବିଶ୍ୱାସବୋଧ ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକ ଏହାର ଅନ୍ତର୍ଭୁକ୍ତ। ସଂସ୍କୃତି ଜୀବନର ଭୂମି ହୋଇ ରହିଥାଏ। ଜୀବନର ଅନ୍ତକାଶରେ ଏକ ଜଳବାୟୁ ପରି ରହିଥାଏ। ପୁଣି ସଂସ୍କୃତି ସେ ଜୀବନର ଏକ ବିପୁଳତାର ସମ୍ଭାବନା ରୂପେ ଜୀବନର ଯାବତୀୟ ପ୍ରୟାସ ଏବଂ ପ୍ରେରଣା ମଧ୍ୟରେ ସମାବିଷ୍ଟ ବି ରହିଥାଏ। ସେଥିପାଇଁ ଲୋକ ସଂସ୍କୃତି ଶବ୍ଦଟିର ଅର୍ଥ ଅତ୍ୟନ୍ତ ବ୍ୟାପକ। ତେଣୁ ନିର୍ଦ୍ଦିଷ୍ଟ ସଂଜ୍ଞା ମାଧ୍ୟମରେ ଏହାକୁ ଆବଦ୍ଧ କରିବା ସମ୍ଭବ ନୁହେଁ। ତେଣୁ ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। କନ୍ଧ, କୋଲ୍ହ, ଗଣ୍ଡ, ପରଜା, ଗଦବା, ଭୂୟାଁ ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଭୁକ୍ତ। ଏମାନଙ୍କ ସଂସ୍କୃତି ହିଁ ଲୋକ ସଂସ୍କୃତି କୁହାଯାଏ। ଓଡ଼ିଶାର ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀଙ୍କୁ ବା ଅଧିବାସୀମାନଙ୍କ କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳନ ଆଦିକୁ ବୁଝାଇଥାଏ। ଏହି ତିନି ଶ୍ରେଣୀର ଅଧିବାସୀ ହେଲେ ପ୍ରଥମେ ଶବର ସମ୍ପ୍ରଦାୟ। ଏମାନେ ବାସ୍ତବରେ ଏଠାକାର ଆଦିମ ଅଧିବାସୀ। ସେମାନଙ୍କ ଦ୍ୱାରା ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପୂଜିତ ହେଉଥିଲେ। ତାପରେ ଆସିଲେ ଦ୍ରାବିଡ଼ ଗୋଷ୍ଠୀ ଏବଂ ସର୍ବଶେଷରେ ଆସିଲେ ଆର୍ଯ୍ୟ ଗୋଷ୍ଠୀ। ଆର୍ଯ୍ୟମାନେ ଏଠାରେ ପ୍ରବେଶ କରିବା ପରେ ଯେଉଁମାନେ ସେମାନଙ୍କର ବଶ୍ୟତା ସ୍ୱୀକାର କରି ରହିଲେ, ସେମାନେ ଏ ସମାଜର ନିଚ ସ୍ତରର ମଣିଷ ଭାବରେ ପରିଚିତ ହେଲେ। ଚମାର, ପାଣ, ହାଡ଼ି, ଧୋବା, କନ୍ଦର ଆଦି ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। ଅନ୍ୟ ଯେଉଁମାନେ ସେମାନଙ୍କର ଅଧୀନତା ସ୍ୱୀକାର କଲେ ନାହିଁ ଅଥଚ ପରାଜୟ ଲାଭ କରି ବଣ ପାହାଡ଼ରେ ଆଶ୍ରୟ ନେଲେ, ସେମାନେ ପରିଚିତ ହେଲେ ଗିରିଜନ ବା ଆଦିବାସୀ ଭାବରେ। ସେମାନେ କିଏ ନା କନ୍ଧ, କୋଲ୍ହ, ଭୂୟାଁ ଆଦି ଶ୍ରେଣୀର ଏହି ତିନି ଶ୍ରେଣୀଙ୍କ କଳାଠାରୁ ଆରମ୍ଭ କରି ଆଚାର ବ୍ୟବହାର ପର୍ଯ୍ୟନ୍ତ ହିଁ ଓଡ଼ିଶାର ଲୋକ ସଂସ୍କୃତି। ତେଣୁ ଲୋକ ସାହିତ୍ୟ ହିଁ ଜନସାହିତ୍ୟ। ଏହା ବାସ୍ତବରେ ଜୀବନର ପ୍ରକୃତ ପ୍ରତିଛବି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଲୋକ ସାହିତ୍ୟର କିଛି ପ୍ରଶ୍ନୋତ୍ତର କରିବା। ପ୍ରଥମ ପ୍ରଶ୍ନ, ଫୋକଲୋର ଅଫ୍ ଓଡ଼ିଶା ଶୀର୍ଷକରେ ପ୍ରବନ୍ଧଟି ଜନ୍ସ ଭୀମଙ୍କ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହା 1872 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ଜନ୍ସ ଭୀମଙ୍କ ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା?
ଏହା ଇଣ୍ଡିଆନ୍ ଏଣ୍ଟିକ୍ୱାରୀ ପତ୍ରିକାରେ ପ୍ରକାଶିତ ଥିଲା। ତେବେ କିଏ 1872ରେ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଓଡ଼ିଆ ଗାଉଁଲି ଗୀତ ସଂଗ୍ରହ କରିଥିଲେ? ଟି ରେଭେନ୍ସା। ଉତ୍କଳ କାହାଣୀ ସଂଗ୍ରହ କ୍ଷେତ୍ରରେ 1900 ମସିହାରେ କାହାର ଅବଦାନ ଉଲ୍ଲେଖଯୋଗ୍ୟ? ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ଉତ୍କଳ କାହାଣୀ ରଚନା କରିଥିଲେ। ଆଦିବାସୀ ଲୋକ ସମାଜରୁ ଲୋକ ସାହିତ୍ୟ ସଂଗ୍ରହ କରି କିଏ ଗାନ୍ଧର୍ବିକା ଶତଦଳ ପୁସ୍ତକ ରଚନା କରିଥିଲେ? ଲକ୍ଷ୍ମଣ ନାରାୟଣ ସାହୁ, ଯିଏକି ଆଦିବାସୀ ଲୋକ ସମାଜରୁ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ ଏବଂ ଗାନ୍ଧର୍ବିକା ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1942 ମସିହାରେ ହିଲ୍ସ ଟ୍ରାଇବ୍ ଅଫ୍ ଯାଜପୁର ପୁସ୍ତକଟି କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ହିଲ୍ସ ଟ୍ରାଇବ୍ ଅଫ୍ ଯାଜପୁର ପୁସ୍ତକଟି ରଚନା କରିଥିଲେ 1942 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଟ୍ରିବିଲାଲ ମାଇଥିସ୍ ଅଫ୍ ଓଡ଼ିଶା 1954 ମସିହାରେ କିଏ ଲେଖିଥିଲେ? ଭେରିୟର ଏଲନ୍ ଲେଖିଥିଲେ। ସେ ଟ୍ରାଇବାଲ ମାଇଥିସ୍ ଅଫ୍ ଓଡ଼ିଶା ଲେଖିଥିଲେ। ତେବେ ବିଶିଷ୍ଟ ଲୋକ ସାହିତ୍ୟ ସଂଗ୍ରାହକ ଚକ୍ରଧର ମହାପାତ୍ରଙ୍କର ପ୍ରଥମ ସଂକଳନ ପୁସ୍ତକର ନାମ କ'ଣ ଥିଲା? ଉତ୍କଳ ଗୀତ ଚୁମ୍ବକ ଲେଖିଥିଲେ ସଂଗ୍ରାହକ ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗାଉଁଲି ଗୀତ ଚୁମ୍ବକ କେଉଁ ମସିହାରେ ଓ କି ଅକ୍ଷରରେ ବା କେଉଁ ଅକ୍ଷରରେ ଲେଖାଯାଇଥିଲା? ତେବେ ଗାଉଁଲି ଗୀତ ଚୁମ୍ବକ, ଯାହାକି ଚକ୍ରଧର ମହାପାତ୍ର 1939 ମସିହାରେ, ଏହା ଦେବନାଗରୀ ଅକ୍ଷରରେ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଧର ମହାପାତ୍ରଙ୍କର ଶ୍ରେଷ୍ଠ ସଂକଳନ ଉତ୍କଳ ଗାଉଁଲି ଗୀତ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ତେବେ ଉତ୍କଳ ଗାଉଁଲି ଗୀତ 1959 ମସିହାରେ ପ୍ରକାଶିତ ପାଇଥିଲା, ଯାହାର ଶ୍ରେଷ୍ଠ ସଂକଳନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜ ବିହାରୀ ଦାସଙ୍କ ଲୋକଗଳ୍ପ ସଞ୍ଚୟନ କେଉଁ ମସିହାରେ ପ୍ରକାଶିତ ପାଇଥିଲା? ତେବେ କୁଞ୍ଜ ବିହାରୀ ଦାସଙ୍କ ଲୋକଗଳ୍ପ ସଞ୍ଚୟନ 1964 ମସିହାରେ ପ୍ରକାଶିତ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ କିଏ ଲେଖିଥିଲେ? ଡକ୍ଟର କୁଞ୍ଜ ବିହାରୀ ଦାସ ଲେଖିଥିଲେ ଓଡ଼ିଆ ସାହିତ୍ୟର ପ୍ରଥମ ଥେସିସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀ କେଉଁ ମସିହାରେ କୁଞ୍ଜ ବିହାରୀ ଦାସ ପ୍ରକାଶ କରିଥିଲେ? ତେବେ କୁଞ୍ଜ ବିହାରୀ ଦାସ 1954 ମସିହାରେ ଓଡ଼ିଆ ଲୋକଗୀତ ଓ ଲୋକ କାହାଣୀ ପ୍ରକାଶ କରିଥିଲେ। ଏ ଷ୍ଟୋରି ଅଫ୍ ଓଡ଼ିଶା ଫୋକଲୋର ପୁସ୍ତକଟି କିଏ ରଚନା କରିଥିଲେ? ଡକ୍ଟର କୁଞ୍ଜ ବିହାରୀ ଦାସ ଏ ଷ୍ଟୋରି ଅଫ୍ ଓଡ଼ିଶା ଫୋକଲୋର ପୁସ୍ତକଟି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଫେସର ଲକ୍ଷ୍ମଣ ମହାନ୍ତି ଓ ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ମିଳିତ ଉଦ୍ୟମରେ ରଚିତ ପୁସ୍ତକଟିର ନାମ କ'ଣ ଥିଲା? ତେବେ ଦୁହେଁ ଲେଖିଥିଲେ ଫୋକଲୋର ଅଫ୍ ଓଡ଼ିଶା। ପ୍ରଫେସର ଲକ୍ଷ୍ମଣ ମହାନ୍ତି ଏବଂ କୁଞ୍ଜ ବିହାରୀ ଦାସଙ୍କ ମିଳିତ ଉଦ୍ୟମରେ ଏହା ରଚିତ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, 1966ରେ ମୋଗଲ ତାମସା ସମ୍ପର୍କିତ ପୁସ୍ତକ କିଏ ରଚନା କରିଥିଲେ? ଡକ୍ଟର କୃଷ୍ଣଚରଣ ବେହେରା 1966ରେ ମୋଗଲ ତାମସା ସମ୍ପର୍କିତ ପୁସ୍ତକ ସେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପଲ୍ଲୀ ସାହିତ୍ୟ 1970 ମସିହାରେ କିଏ ରଚନା କରିଥିଲେ? ନଟବର ସାମନ୍ତରାୟ, ଯିଏକି ଓଡ଼ିଆ ପଲ୍ଲୀ ସାହିତ୍ୟ 1970 ମସିହା ସେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନଶ୍ରୁତି କାଞ୍ଚି କାବେରୀ ପୁସ୍ତକଟି କାହାର ରଚନା ଥିଲା? ତେବେ ଗଗନେନ୍ଦ୍ର ନାଥ ଦାସଙ୍କର ଜନଶ୍ରୁତି କାଞ୍ଚି କାବେରୀ ପୁସ୍ତକଟି ରଚନା କରିଥିଲେ। 1983 ମସିହାରେ ଓଡ଼ିଆ ଲୋକନାଟକ ପୁସ୍ତକ କିଏ ରଚନା କରିଥିଲେ? ହେମନ୍ତ କୁମାର ଦାସ ଓଡ଼ିଆ ଲୋକନାଟକ 1983 ମସିହାରେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭେରିୟର ଇଲିନ୍ ଏ ପିଅନର ଇଣ୍ଡିଆ ଏଥ୍ରୋପୋଲୋଜିଷ୍ଟ କାହାର ଥେସିସ୍ ଥିଲା? ଏହା ଭାବଗ୍ରାହୀ ମିଶ୍ରଙ୍କର ଥେସିସ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ,
ପୂର୍ବ ଭାରତୀୟ ଲୋକମିତ ଓଡ଼ିଶା କାହାର ରଚନା ଥିଲା? ଡକ୍ଟର ପ୍ରସନ୍ନ କୁମାର ମିଶ୍ର, ଯିଏକି ପୂର୍ବ ଭାରତୀୟ ଲୋକମିତ ଓଡ଼ିଶା ରଚନା କରିଥିଲେ। ଓଡ଼ିଶାର କିମ୍ବଦନ୍ତୀ ପୁସ୍ତକ 1981ରେ କିଏ ରଚନା କରିଥିଲେ? ଡକ୍ଟର ପ୍ରସନ୍ନ କୁମାର ମିଶ୍ର 1981 ମସିହାରେ ଓଡ଼ିଶାର କିମ୍ବଦନ୍ତୀ ପୁସ୍ତକ ରଚନା କରିଥିଲେ। ତେବେ 1994 ମସିହାରେ ଓଡ଼ିଆ ଲୋକଗୀତ ପୁସ୍ତକ କିଏ ରଚନା କରିଥିଲେ? ଡକ୍ଟର ପ୍ରସନ୍ନ କୁମାର ମିଶ୍ର ଓଡ଼ିଆ ଲୋକଗୀତ ପୁସ୍ତକ ରଚନା କରିଥିଲେ 1994 ମସିହାରେ। କରେଣ୍ଟ ଫୋକଲୋର ଥିଓରି ପୁସ୍ତକ କିଏ ରଚନା କରିଥିଲେ? ଡଡସନ୍, ଯିଏକି କରେଣ୍ଟ ଫୋକଲୋର ଥିଓରି ପୁସ୍ତକ ରଚନା କରିଥିଲେ। ଆଦିବାସୀ ଗଳ୍ପ ପୁସ୍ତକଟି କିଏ ରଚନା କରିଥିଲେ? ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ, ଯିଏକି ଆଦିବାସୀ ଗଳ୍ପ ପୁସ୍ତକଟି ରଚନା କରିଥିଲେ। તે ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ କଥା ପୁସ୍ତକ କିଏ ରଚନା କରିଥିଲେ? ଉଦୟନାଥ ଷଡ଼ଙ୍ଗୀ ଆଦିବାସୀ କଥା ପୁସ୍ତକ ରଚନା କରିଥିଲେ। ଲୋକ କାହାଣୀର କେଉଁ ଅଂଶ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ଅନନ୍ତ କାଳରୁ ଅପରିବର୍ତ୍ତିତ ରୁହେ? ତାହାକୁ କ'ଣ କୁହାଯାଇଥାଏ? ତାହାକୁ ମୋଟିଭ୍ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମୋଟିଭ୍କୁ ସାମଗ୍ରିକ ଭାବେ 3 ଭାଗରେ ବିଭକ୍ତ କରିଛନ୍ତି? ବିଶିଷ୍ଟ ଲୋକ ସାହିତ୍ୟବିତ୍ ସିଦ୍ ଥମ୍ପସନ୍, ଯିଏକି ମୋଟିଭ୍କୁ ସାମଗ୍ରିକ ଭାବେ 3 ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୋଟିଭ୍ ଇଣ୍ଡେକ୍ସ ଅଫ୍ ଫୋକ୍ ଲିଟରେଚର ପୁସ୍ତକ କିଏ ରଚନା କରିଛନ୍ତି? ସିଦ୍ ଥମ୍ପସନ୍ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକକଳା ଓ ଲୋକ ସଂସ୍କୃତି ପୁସ୍ତକର ରଚୟିତା କିଏ? ବିନୋଦ ରାଉତରାୟ ହେଉଛନ୍ତି ଲୋକକଳା ଓ ଲୋକ ସଂସ୍କୃତି ପୁସ୍ତକର ରଚୟିତା। ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ସ୍ୱରୂପ ପୁସ୍ତକଟି କିଏ ଲେଖିଥିଲେ? ତେବେ ଓଡ଼ିଶା ଲୋକ ସାହିତ୍ୟର ସ୍ୱରୂପ ପୁସ୍ତକଟି ନିମାଇ ଚରଣ ପଣ୍ଡା ଲେଖିଥିଲେ, ଯାହାକି ପଶ୍ଚିମ ଓଡ଼ିଶାର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଏ ଷ୍ଟୋରି ଅଫ୍ ଓରିଆ ଫୋକ୍ ବାଲାଡ୍ସ ପୁସ୍ତକଟି କିଏ ରଚନା କରିଥିଲେ? ଶ୍ୟାମସୁନ୍ଦର ମହାପାତ୍ର ରଚନା କରିଥିଲେ ଏହି ପୁସ୍ତକଟି। ପରବର୍ତ୍ତୀ ପ୍ରଶ୍ନ, 1995 ମସିହାରେ ଶ୍ୟାମସୁନ୍ଦର ମହାପାତ୍ର ଲୋକ ସାହିତ୍ୟ ସମ୍ପର୍କିତ କେଉଁ ପୁସ୍ତକ ରଚନା କରିଥିଲେ? ସେ ଲୋକ ସାହିତ୍ୟ ତତ୍ତ୍ୱ ରଚନା କରିଥିଲେ, ଯାହାକି ଶ୍ୟାମସୁନ୍ଦର ମହାପାତ୍ର 1995 ମସିହାରେ ରଚନା କରିଥିଲେ। 1982 ମସିହାରେ ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ତେବେ 1982 ମସିହାରେ ଲୋକ ସାହିତ୍ୟ ଶ୍ୟାମସୁନ୍ଦର ମହାପାତ୍ର ରଚନା କରିଥିଲେ। ସାନ୍ତାଳ ଲୋକ କାହାଣୀ 1991ରେ କିଏ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ? 1991 ମସିହାରେ ଶ୍ୟାମସୁନ୍ଦର ମହାପାତ୍ର ସାନ୍ତାଳ ଲୋକ କାହାଣୀ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ ଚର୍ଚ୍ଚା ପୁସ୍ତକଟି କିଏ 1990 ମସିହାରେ ପ୍ରକାଶିତ କରିଥିଲେ? 1990 ମସିହାରେ ଲୋକ ସାହିତ୍ୟ ଚର୍ଚ୍ଚା ପୁସ୍ତକଟି ଡକ୍ଟର କୈଳାସ ପଟ୍ଟନାୟକ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିଂହଭୂମିର ଓଡ଼ିଆ ଲୋକ ସାହିତ୍ୟ କାହାର PhD ଥେସିସ୍ ଥିଲା? ଡକ୍ଟର ପ୍ରସନ୍ନ କୁମାର ପ୍ରଧାନ ସିଂହଭୂମିର ଓଡ଼ିଆ ଲୋକ ସାହିତ୍ୟ ତାଙ୍କର ଥେସିସ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଫୋକ୍ ସଙ୍ଗ ଅଫ୍ କଳାହାଣ୍ଡି 1889ରେ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ମହେନ୍ଦ୍ର କୁମାର ମିଶ୍ର, ଯିଏକି 1889 ମସିହାରେ ଫୋକ୍ ସଙ୍ଗ ଅଫ୍ କଳାହାଣ୍ଡି ପ୍ରକାଶିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଆଦିବାସୀ ଲୋକ ସାହିତ୍ୟ ପୁସ୍ତକ କାହା ଦ୍ୱାରା ରଚିତ ହୋଇଥିଲା? ଏହା ମହେନ୍ଦ୍ର କୁମାର ରଚନା କରିଥିଲେ, ଯାହାକି ଥିଲା ପଶ୍ଚିମ ଓଡ଼ିଶାର ଆଦିବାସୀ ଲୋକ ସାହିତ୍ୟ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ ପରିକ୍ରମା କିଏ ରଚନା କରିଥିଲେ? ମହେନ୍ଦ୍ର କୁମାର ମିଶ୍ର ଲୋକ ସାହିତ୍ୟ ପରିକ୍ରମା ସେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡ ସଂସ୍କୃତି ସମାଜ ସଂକଳିତ ପୁସ୍ତକ କେଉଁ ମସିହାରେ ମହେନ୍ଦ୍ର କୁମାର ମିଶ୍ର ରଚନା କରିଥିଲେ? ସେ 1997 ମସିହାରେ ଗଣ୍ଡ ସଂସ୍କୃତି ସମାଜ ଏକ ପୁସ୍ତକ ରଚନା କରିଥିଲେ। 1992 ମସିହାରେ କଣ୍ଢେଇ ନାଟ ଉପରେ କିଏ
थेथिस रचना करथिले गौरांग चरण दास ଯିଏକି କଣ୍ଢେଇ ନାଟ ଉପରେ 1982 ମସିହାରେ थेथिस ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 1994 ମସିହାରେ ଓଡ଼ିଆ ଉପନ୍ୟାସରେ ଲୋକ ଉପାଦାନ ନାମକ 33ଟି କାହାର ନାମରେ ରଚିତ ଥିଲା? ତେବେ ଓଡ଼ିଆ ଉପନ୍ୟାସରେ ଲୋକ ଉପାଦାନ ନାମକ 33ଟି ମିହିର କୁମାର ସାହୁ ଯାହାକି 1994 ମସିହାରେ ରଚନା କରାଯାଇଥିଲା। ଓଡ଼ିଆ ଲୋକନାଟ୍ୟ ପରମ୍ପରା ଅବସାନ ପାଣି କାହାର ରଚନା ଥିଲା? ତେବେ କ୍ଷୀରୋଦ କୁମାର ସାମଲ ଓଡ଼ିଆ ଲୋକନାଟ୍ୟ ପରମ୍ପରା ଅବସାନ ପାଣି ରଚନା କରିଥିଲେ। ସମ୍ବଲପୁର ଲୋକଗୀତରେ ସମାଜ ଚିତ୍ର କାହା ରଚିତ ପୁସ୍ତକ ଥିଲା? ଏହା ଦ୍ୱାରିକାନାଥ ନାୟକ ରଚନା କରିଥିଲେ। ରୁରାଲ ଉର୍ବାନ କଣ୍ଟିନ୍ୟୁମ୍ ଆଣ୍ଡ ଫୋକ୍ କଲଚର ପୁସ୍ତକଟି କାହା ରଚନା ଥିଲା? ଏହା ଚିତ୍ରସେନ